हाय दोस्तों, ମୋ ନାଁ ହେଲା ଅବିନାଶ ପଟ୍ଟନାୟକ। ଆଉ ମୋ ଓଡ଼ିଆ ଟେକ୍ ଆଣ୍ଡ ଟ୍ରିକ୍ସ ଚ୍ୟାନେଲକୁ ପୁଣି ଥରେ ଆପଣ ସବୁକୁ ସ୍ୱାଗତ। ଆଉ କ'ଣ କହି ଜାଣିପାରୁନି, ଟିକେ ଇଏ ହେଇଯାଉଛି ତ। ହଉ ଶୁଣନ୍ତୁ, କହିଲି ଆପଣଙ୍କୁ ଆଜି ମୁଁ ଏଇଭଳି ଆପ୍ଲିକେସନ୍ ବିଷୟରେ ଜଣାଇବାକୁ ଚାହୁଁଛି କି ଆପଣ ଯଦି ମାନେ ଆପଣ ଯେଉଁ ଗ୍ରୁପ୍ରେ ବି ଚାହିଁଲେ, ହ୍ୱାଟ୍ସଆପ୍ରେ ବହୁତ ଗ୍ରୁପ୍ ଅଛି, ଯେଉଁ ଗ୍ରୁପ୍ରେ ବି ଚାହିଁଲେ ମାନେ ଆଡଲ୍ଟ ଗ୍ରୁପ୍, ସେକ୍ସ ଗ୍ରୁପ୍, ଯେଉଁ ଗ୍ରୁପ୍ ବି ଆପଣ ଚାହାନ୍ତୁ, ସେଥିରେ ଅଟୋମେଟିକ୍ ଆପଣ ଆଡ଼୍ କେମିତି ହେଇପାରିବେ ଦେଖନ୍ତୁ। ମାନେ ଅଟୋମେଟିକ୍ ଆପଣ ଆଡ଼୍ ହେଇଯିବେ, ଆଉ ତାଙ୍କର ସବୁ ମେସେଜ୍ ଆପଣ ପଢ଼ିପାରିବେ, ସବୁ ଯେକୌଣସି ଗ୍ରୁପ୍ରେ ବି ଦେଖନ୍ତୁ। ଆଉ ଏଇ ଭିଡ଼ିଓଟା ଆପଣ 18 ବର୍ଷରୁ କମ୍ ଯେଉଁ ପିଲାମାନେ ଦେଖୁଛନ୍ତି, ଦୟାକରି ପ୍ଲିଜ୍ ଏଇଟା ଅଫ୍ କରିଦିଅନ୍ତୁ ଭିଡ଼ିଓ। ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କୁ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଆଉ କମେଣ୍ଟ କରିବା ବହୁତ କିଛି ଭୁଲିବେନି, କାରଣ ଆପଣ ଯାହା କମେଣ୍ଟ ଦେବେ ମୁଁ ସେଇ ଅନୁସାରେ ଭିଡ଼ିଓ ବନେଇବି। ତ ଚାଲନ୍ତୁ ଦେଖିବା। ଫାଷ୍ଟ ଆପଣ କ'ଣ କରିବେ, ଆପଣଙ୍କର ଅଛି ଯେଉଁ ପ୍ଲେ ଷ୍ଟୋର୍, ଆଣ୍ଡ୍ରଏଡ଼ ମୋବାଇଲ ଯେଉଁ ପ୍ଲେ ଷ୍ଟୋର୍ ଅଛି, ଫାଷ୍ଟ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ଦେଖନ୍ତୁ ପ୍ଲେ ଷ୍ଟୋର୍ ମୋର ଓପନ୍ ହେଇକି ଅଛି। ଏଥିରେ ମୁଁ ଯାହା କହୁଛି ଆପଣ ସେଇଟା ଟାଇପ୍ କରନ୍ତୁ। ଦେଖନ୍ତୁ ମୋର ଟାଇପ୍ ହେଇକି ଅଛି, ତଥାପି ମୁଁ ଆଉଥରେ ଟାଇପ୍ କରିଦେବି। ଦେଖନ୍ତୁ WHATSAPP WhatsApp GROUP WhatsApp ଗ୍ରୁପ୍। WhatsApp ଗ୍ରୁପ୍ ମାରି ଦିଅନ୍ତୁ। ଏଠି ଦେଖନ୍ତୁ WhatsApp ଗ୍ରୁପ୍ ମାରିଲେ ସେକେଣ୍ଡରେ ଗୋଟେ ଆପ୍ଲିକେସନ୍ ଅଛି ହ୍ୱାଟ୍ସ ଗ୍ରୁପ୍ ଜଏନ୍ ଗ୍ରୁପ୍ସ। ଏଇଟା ଯେଉଁ ଆସୁଛି ଆପଣ ଏଇଟା କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଏଇଥିରେ ଭଲ ଅଛି, ରେଟିଂ ଅଛି, ୟାର 4.1 ଭଲ ରେଟିଂ ଅଛି। ଆପଣ ଏଇଟା ଡାଉନଲୋଡ଼୍ କରିପାରିବେ, ଆଉ ସବୁ ମାନେ ଗ୍ରୁପ୍ରେ ସବୁ ଆପଣ ଆଡ଼୍ ହେଇପାରିବେ। ଦେଖନ୍ତୁ ମୁଁ ଏଇଟା ଅଟୋମେଟିକ୍ ଡାଉନଲୋଡ଼୍ କରି ରଖିଛି, ଏଇଟା ମୁଁ ଏବେ ଓପନ୍ କରୁଛି। ଦେଖନ୍ତୁ ଓପନ୍ ହେଇଗଲା। ଏଇଥିରେ ଆପଣ କ'ଣ କରିପାରିବେ, ମାନେ ଯେଉଁ ଗ୍ରୁପ୍ ଆପଣ ଯଦି ଚାହିଁପାରିବେ, ଏଇଠି ଦେଖନ୍ତୁ ସର୍ଚ୍ଚ ଫ୍ରେଣ୍ଡ, ଆପଣ ଯେଉଁ ଗ୍ରୁପ୍ ଚାହିଁପାରିବେ ଏଇଠି ସର୍ଚ୍ଚ କରିପାରିବେ। ଏଥିରେ ମାନେ ଟାଇଟେଲ୍ରେ ବହୁତ ଗୁଡ଼ିଏ ଗ୍ରୁପ୍ ମାନେ ଦେଇଛି, ଆପଣ ଯେଉଁଥିରେ ବି ଚାହିଁବେ ଆପଣ ଜଏନ୍ ହେଇପାରିବେ। ଦେଖନ୍ତୁ ସରି, ମୁଁ ଧର ଚାହୁଁଛି ଏଇଟା ଚାହୁଁଛି, କହି ତ ପାରିବିନି ଏଇଟା, ସରି ବୋଲେ ୟୁଟ୍ୟୁବ୍ ଭିଉଅର୍ ଚାହୁଁଛି। ଦେଖନ୍ତୁ ଏଇଠି କ୍ଲିକ୍ କରିବି ଫାଷ୍ଟ, ତାପରେ ଗୋଟେ ପପ୍ ମେନୁ ଆସିବ ବ୍ରାଉଜର ନହେଲେ ହ୍ୱାଟ୍ସଆପ୍, ଆପଣ ହ୍ୱାଟ୍ସଆପ୍ରେ କରିଦିଅନ୍ତୁ। ଦେଖନ୍ତୁ ହ୍ୱାଟ୍ସଆପ୍ରେ ଜଷ୍ଟ ୱାନ୍ସ କଲି, ଦେଖନ୍ତୁ ହ୍ୱାଟ୍ସଆପ୍ରେ ପଳେଇ ଆସୁଛି ମୋର। ଏଇଠି ଲେଖା ହେଇଛି, ତଳେ ଲେଖା ହେଇଥିବ କ୍ୟାନ୍ସଲ୍ ଜଏନ୍ ଗ୍ରୁପ୍। ଜଏନ୍ ଗ୍ରୁପ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ୟୁଟ୍ୟୁବ୍ ଭ୍ୟୁଜ୍ ହେଇଗଲା, ୟୁ ଜଏନିଂ ୟୁଜିଂ ଦିସ୍ ଗ୍ରୁପ୍ ଇନଭାଇଟ୍ ଲିଙ୍କ୍। ଦେଖନ୍ତୁ ହେଇଗଲା, ଗ୍ରୁପ୍ଟା ଜଏନ୍ ହେଇଗଲା। ଯଦି ଆଉ ଗୋଟେ ଗ୍ରୁପ୍ ମୁଁ ଚାହୁଁଛି କ'ଣ ଜଏନ୍ କରିବା ପାଇଁ, ତାହେଲେ ଦେଖନ୍ତୁ ଦେଖନ୍ତୁ ଭଲକୁ, ୟୁ ଆର୍ ଅଲରେଡ଼ି ଇନ୍ ଦିସ୍ ଗ୍ରୁପ୍, ମାନେ ଏଇ ଗ୍ରୁପ୍ରେ ମୁଁ ଅଲରେଡ଼ି ହିଁ ଅଛି ୱାର୍କଆଉଟ୍ ହୋମ୍। ଦେଖନ୍ତୁ ଆପଣ ଏଇଭଳିଆ ଚାହିଁଲେ ଆପଣ ସବୁ କରିପାରିବେ। ଆଉ ଗୋଟେ କଥା, ମାନେ ଏଇଟା କେଉଁ ଛୋଟ ପିଲାଙ୍କୁ ଆପଣ ପ୍ଲିଜ୍ ଦୟାକରିକି ଦେଖେଇବେନି, କାରଣ ଆପଣ ଛୋଟ ପିଲା ଯଦି ଦେଖୁଥାନ୍ତି ପ୍ଲିଜ୍ ଏଇଟା ଅଫ୍ କରିଦିଅନ୍ତୁ, କାରଣ ଏଇଟା ଟିକେ ଆପଣଙ୍କ ଉପରେ ଖରାପ ଇଣ୍ଟେନସନ୍ ପ୍ରଭାବ ପକାଇପାରେ। ତ ଠିକ୍ ଅଛି, ଥ୍ୟାଙ୍କ ୟୁ। ଯଦି ଆପଣଙ୍କ ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରନ୍ତୁ। ଥ୍ୟାଙ୍କ ୟୁ, ରଖୁଛି, ବାଏ।